ନମସ୍କାର ଦୋସ୍ତ, ଓଡ଼ିଆ ନ୍ୟୁଜ୍କୁ ଆପଣଙ୍କୁ ସ୍ୱାଗତ। ସୁଭଦ୍ରା ଯୋଜନାକୁ ନେଇ ଆସିଲା ଆଉ ଏକ ବଡ଼ ଅପଡେଟ୍। ଓଡ଼ିଶାର ମା ମାଉସୀଙ୍କ ପାଇଁ ଆସିଲା ବହୁତ ବଡ଼ ଖୁସି ଖବର। ଏହି ଦିନ ଆସିବ ସୁଭଦ୍ରା ଯୋଜନାର ପ୍ରଥମ ପର୍ଯ୍ୟାୟ ଚତୁର୍ଥ କିସ୍ତି ଟଙ୍କା। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଭିଡ଼ିଓଟିକୁ ସବସ୍କ୍ରାଇବ୍ କରି ଲାଇକ୍ କରିଦିଅନ୍ତୁ। ସୁଭଦ୍ରା ଯୋଜନାରେ ଫର୍ମ ଆପ୍ଲାଏ କରିଥିବା ସମସ୍ତ ମା ଏବଂ ମାଉସୀମାନଙ୍କ ପାଖକୁ ଜାନୁଆରୀ 29 ପୂର୍ବରୁ ଏକ ମେସେଜ୍ ବ୍ୟାଙ୍କରୁ ଆସିଥିଲେ, ଆପଣ ଶୀଘ୍ର ବ୍ୟାଙ୍କରେ ଯାଇ ଦେଖା କରନ୍ତୁ। ହଁ ଆଜ୍ଞା, ଏଥିରେ କୁହାଯାଇଛି, ଯେଉଁମାନଙ୍କ ଖାତାକୁ ଯାଇନି ସୁଭଦ୍ରା ଟଙ୍କା, ସେମାନେ ଯଥାଶୀଘ୍ର ବ୍ୟାଙ୍କକୁ ଯାଇ ଦେଖା କରନ୍ତୁ। ଯଦି ଆପଣଙ୍କ ମୋବାଇଲକୁ କଲ୍ କିମ୍ବା ମେସେଜ୍ ବ୍ୟାଙ୍କରୁ ଆସିଛି, ତେବେ ବ୍ୟାଙ୍କରେ ଯାଇ ଦେଖା କରନ୍ତୁ ଏବଂ ସୁଭଦ୍ରା ଯୋଜନାର ଫାଇଦା ପାଆନ୍ତୁ। ଯଦି କୌଣସି କାରଣବଶତଃ ଆପଣମାନଙ୍କୁ ମେସେଜ୍ ଆସିନାହିଁ କିମ୍ବା କଲ୍ ଆସିନାହିଁ, ତେବେ ଆପଣ ଏଡ଼୍ କରିଥିବା ସୁଭଦ୍ରା ଯୋଜନାରେ ଯେଉଁ ବ୍ୟାଙ୍କ ନମ୍ବର, ସେଠାକୁ ଯାଇ ଥରେ ପଚାରି ବୁଝି ନିଅନ୍ତୁ ଏବଂ ସେଠାରେ ଯାଞ୍ଚ କରି ନିଅନ୍ତୁ, କହିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରତିଭା ପରିଡ଼ା। ସେ କହିଛନ୍ତି, ସୁଭଦ୍ରା ଯୋଜନାର ଯାଞ୍ଚ କମିଟି ସବୁ ବ୍ୟାଙ୍କକୁ ପଠାଯାଇଛି। ଆପଣମାନେ ଯାଇ ସେଠି ଯାଞ୍ଚ କରନ୍ତୁ ଏବଂ ସୁଭଦ୍ରା ଯୋଜନାର ଫାଇଦା ପାଆନ୍ତୁ ବୋଲି କହିଛନ୍ତି।